ନମସ୍କାର, ଜୟ ଶ୍ରୀରାମ। ଜେପି ଏଚ୍ଏମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତି ପ୍ରକାଶ। ପ୍ରଭୁ ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଜେପି ଏଚ୍ଏମ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭକାମନା ଓ ଭଲ ପାଇବା। ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ନେଇ ମୁଁ ମୋର ପ୍ରଥମ ପ୍ରକଳ୍ପକୁ ଆଗେଇ ନେଇଛି। ଅନଲାଇନ୍ ମାଧ୍ୟମରେ ଆପଣଙ୍କ ନିକଟରେ ଶିକ୍ଷାକୁ ସରଳ ଭାବେ ପହଞ୍ଚାଇବା ମୋର ପ୍ରୟାସ। ପିଲାମାନେ କିପରି ଘରେ ବସି ଭର୍ଚୁଆଲ କ୍ଲାସରୁମ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଦଣ୍ଡମୁକ୍ତ ଓ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା ପାଇବେ ମୋର ପ୍ରଥମ ଚେଷ୍ଟା। NCERT, CBSE ଓ ABS ସିଲାବସ୍ର ସମସ୍ତ ପାଠ୍ୟକ୍ରମକୁ ଉତ୍ତମ ଶିକ୍ଷକଙ୍କ ଠାରୁ ସ୍ମାର୍ଟବୋର୍ଡ଼ ଦ୍ୱାରା ଭଲ ଭାବରେ ବୁଝିବା ଏବଂ ପାଠ୍ୟକ୍ରମରେ ଥିବା ସମସ୍ତ ସନ୍ଦେହକୁ ଦୂର କରିବା। ଖୁବ୍ ଶୀଘ୍ର ଆମେ ଆମର ରେଗୁଲାର କ୍ଲାସ୍କୁ ଆରମ୍ଭ କରିବା ପାଇଁ ଯାଉଛୁ। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଜଗନ୍ନାଥ ଆପଣମାନଙ୍କ ଜଳପଥକୁ ସୀମିତ କରନ୍ତୁ। ଧନ୍ୟବାଦ।